ଆଜି ଆମ ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ଘଟଣା ଘଟିଗଲା। ଆମ ମହେନ୍ଦ୍ର ଦାସ ମହେନ୍ଦ୍ର ଭାଇନା, ଯାହାକୁ ଭିକୁଶେଟ ବୋଲି ଆପଣ ସମସ୍ତେ ଜାଣିଛନ୍ତି, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯାଇଛନ୍ତି। ହଠାତ୍ ଏମିତି ଛାଡ଼ିକି ଚାଲିଯିବେ ଏକଥା ବିଶ୍ୱାସ ବି କରିହେଉନି। ଏଇ କେତେଦିନ ତଳେ ମୁଁ ଶୁଣିଥିଲି ଭାଇନା ତ୍ରିଶୁଳିଆ ପାଖରେ ସୁଟିଂରେ ଥିଲେ, ସୁଟିଂରେ ମାତିଥିଲେ, ତାଙ୍କ ମେକଅପ୍ ଫଟୋ ବି ମୁଁ ଦେଖିଥିଲି। ଆଉ ବେଶୀ ମୁଁ ମର୍ମାହତ ଏଇଥିପାଇଁ ଯେ ମହେନ୍ଦ୍ର ଦାସକୁ ଯାତ୍ରା ଜଗତ ହରାଇଲା, ଯେତିକି ଦୁଃଖ ଲାଗୁନି ମୋତେ, ଜଣେ ଭଲ ମଣିଷକୁ ହରାଇଦେଲା ସବୁଠୁ ବେଶୀ ଦୁଃଖ ଲାଗୁଛି। ମୁଁ ତାଙ୍କୁ ଯେତିକି ଜାଣିଛି, ବୋଧେ ଯାତ୍ରା ଜଗତରେ ଭଲ ମଣିଷ ଯେଉଁ କେତେଜଣ ଥିଲେ, ତାଙ୍କ ଭିତରୁ ମହେନ୍ଦ୍ର ଦାସ ଜଣେ ଆଗଧାଡ଼ର ଲୋକ ଥିଲେ। ସେଇଭଳି ଜଣେ ଭଲ ମଣିଷ ଏତେ ଶୀଘ୍ର ଚାଲିଯିବେ ଏକଥା ମୁଁ ବିଶ୍ୱାସ କରିପାରୁନି। ସେ ଯାହା ହଉ, ସେ ତ ଆଉ ଫେରିଆସିବେନି, ତଥାପି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ଆଉ ହେ ପ୍ରଭୁ, ଏମିତି ଭଲ ମଣିଷ, ଭଲ କଳାକାରଙ୍କୁ ଆପଣ ବାରମ୍ବାର ପୃଥିବୀକୁ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ କଳା।